Udah hair udah macam lah. Jadi bagus itu lah. গন্ধ করে রাখি দেখ। অফলাইন বন্ধা তো চালো মানে অফলাইন বন্ধাটা হুম হুম আমার দিদি
ଦେଇଦେଲେ ନା ସେ ସେ ବି ଦୁଇ ଜଣଙ୍କୁ ଦେଇଦେଲେ ଆମେ ଦୁଇ ଜଣ ମାଛେ ଆଉ କେ ମାମା ନା ନା ସାର୍ ମାପା ଏ ୟୁଟ୍ୟୁବ୍ ଫୁଟ୍ୟୁବ୍ କେହି ମାନେ ଆମେ ଦୁଇ ଜଣ ଟୋଟାଲ ଏଇ ପିଲାଟା ବହୁତ ଏଇ ପିଲାଟା ହଁ ଉପରେ ପରେ ନ ଖାଲି ଡବଲ ଗୋଟେ ମାଧଉଛି ଆଉ ନା ଆକଡ଼େ ବିନ୍ଧା ହେଇଛି ଏଇ ଅଣ୍ଡା କଟେଇ ଦିଅ ଲଙ୍ଗ ଅଟେ
করে দাও।